ଗୋଟିଏ ସହରର ମଧ୍ୟଭାଗରେ ଜଣେ ବହୁତ ବଡ଼ ବ୍ୟବସାୟୀ ରହୁଥିଲେ। ତାଙ୍କର ନାଁ ଥିଲା ଅବିନାଶ ମହାପାତ୍ର। ତାଙ୍କର ବୟସ ମାତ୍ର 24 ବର୍ଷ ଥିଲା, କିନ୍ତୁ ତାଙ୍କର ବୁଦ୍ଧି ଓ ପରିଶ୍ରମ ଦ୍ୱାରା ସେ ଗୋଟିଏ ବଡ଼ କମ୍ପାନୀର ମାଲିକ ହୋଇଥିଲେ। ତାଙ୍କ ପାଖରେ ଧନର ଅଭାବ ନଥିଲା। ଘର, ଗାଡ଼ି ଓ ସମ୍ମାନ ସବୁକିଛି ଥିଲା, କିନ୍ତୁ ଗୋଟିଏ ଜିନିଷ ନଥିଲା, ତାହା ହେଉଛି ସଚ୍ଚା ପ୍ରେମ। ସେ ଦିନେ ସଚ୍ଚା ପ୍ରେମ ଖୋଜିବା ପାଇଁ ଗୋଟିଏ ଗାଁ ନିକଟକୁ ଗଲେ। ସେଠାରେ ଗୋଟିଏ ଛୋଟ ଟି ଷ୍ଟଲ୍ ଥିଲା। ସେଠି ଗୋଟିଏ ଝିଅକୁ ଦେଖିଲେ। ଝିଅର ନାଁ ଥିଲା ଅନନ୍ୟା। ଅନନ୍ୟା ଜଣେ ସାଧାରଣ ପରିବାରର ଥିଲେ। ଅନନ୍ୟାର ବାପା ଥିଲେ ଜଣେ ଦିନ ମଜୁରିଆ, ଆଉ ମା ଘରେ ଘର କାମ କରୁଥିଲେ। ସେମାନେ ବହୁତ କଷ୍ଟରେ ଦିନ ଚଳାଉଥିଲେ। କିନ୍ତୁ ଅନନ୍ୟାର ଏମିତି ଗୋଟିଏ ହସ ଥିଲା, ଯାହାକୁ ଯେକୌଣସି ଲୋକ ଦେଖିଲେ ଦୁଃଖ ମିଟି ଯାଇପାରୁଥିଲା। ଅବିନାଶ ତାଙ୍କୁ ପ୍ରଥମ ଦିନରୁ ଭଲ ପାଇଥିଲେ, କିନ୍ତୁ ସେ ଜାଣିଥିଲେ ଯଦି ସେ ନିଜର ପରିଚୟ ଧନୀ ବ୍ୟବସାୟୀ ବୋଲି ଦେଖାଇଦେଲେ, ତେବେ ଅନନ୍ୟା ସତ୍ୟରୁ ନୁହେଁ, ଧନରୁ ପ୍ରେମ କରିଦେଇପାରେ। ତେଣୁ ସେ ନିଜକୁ ସାଧାରଣ ଲୋକ ବୋଲି ପରିଚୟ ଦେଲେ। ସେ ସବୁଦିନେ ଚା ଷ୍ଟଲ୍ ପାଖକୁ ଆସି ଚା ପିଉଥିଲେ ଆଉ ଅନନ୍ୟା ସହିତ ଗପସପ କରୁଥିଲେ। ଆଉ ଅନନ୍ୟାର ଦିନକୁ ଦିନ ପ୍ରେମ ବଢ଼ିଗଲା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା। ପ୍ରଥମେ ଅନନ୍ୟା ତାଙ୍କୁ ଗୋଟିଏ ସାଧାରଣ କାମ କରୁଥିବା ଯୁବକ ବୋଲି ଭାବୁଥିଲେ, କିନ୍ତୁ ଯେତେବେଳେ ସେ ଦେଖିଲେ ଅଭି ଗୋଟିଏ ସଚ୍ଚା ମନର ଲୋକ, ମିଛ କୁହେନି, ଦୁଃଖରେ ସହାୟତା କରେ ଓ ସେମାନଙ୍କ ପାଇଁ ଭଲ କାମ କରେ, ତାଙ୍କ ମନରୁ ଭଲ ପାଇବା ଆସିଲା। ତାଙ୍କ ପ୍ରେମ ଦିନକୁ ଦିନ ଗଭୀର ହେବାରେ ଲାଗିଲା। ସେମାନେ ସନ୍ଧ୍ୟାରେ ଗାଁର ନଦୀ ପାଖରେ ବସି ଗପ କରୁଥିଲେ, ଭବିଷ୍ୟତ କଥା ଭାବୁଥିଲେ। ଅଭି ମନେ ମନେ ଭାବିଲେ, ଏ ଝିଅ ମୋତେ ସତରେ ଭଲ ପାଉଛି କି ଦେଖେଇଲା ଭଳି ଭଲ ପାଉଛି? ସେଥିପାଇଁ ଦିନେ ଅଭି ଝିଅର ସତ୍ୟ ପରୀକ୍ଷା କରିବା ପାଇଁ ଭାବିଲେ। ଗୋଟିଏ ଦିନ ଅଭି ଅନନ୍ୟାକୁ କହିଲେ, ମୁଁ ହୁଏତ ଦିନେ ଏଠାରୁ ଦୂରକୁ ଚାଲିଯିବି। ମୋ ପାଖରେ ଆଉ କିଛି ନାହିଁ। ମୁଁ ତ ମାତ୍ର ଗୋଟିଏ ଗରିବ ପିଲାଟିଏ। ଅନନ୍ୟା ହସି କହିଲେ, ତୁମେ ଗରିବ ହେଲେ ମଧ୍ୟ ମୋ ପାଖରେ ତୁମ ମନର ଧନ ଅଛି। ମୁଁ ତୁମକୁ ଭଲ ପାଏ, ହୃଦୟରୁ ବହୁତ ଭଲ ପାଏ। ତୁମ ପାଖରେ ଧନ ନଥିଲେ କ'ଣ ହେଲା, ତୁମ ପାଖରେ ସୁନ୍ଦର ମନଟିଏ ଅଛି। ସେଥିପାଇଁ ମୁଁ ତୁମକୁ ଭଲ ପାଏ। ଅଭି ଶାନ୍ତ ହୋଇ ହସିଲେ, କିନ୍ତୁ ମନରେ ଭାବିଲେ, ମୁଁ ଆଉ ଗୋଟେ ଦେଖିବି, ଏ ଝିଅ କେତେ ଦୂର ମୋତେ ସତ୍ୟ ସହିପାରିବ। କିଛି ଦିନ ପରେ ଅଭି ଅନନ୍ୟାକୁ ଛାଡ଼ି ସହରକୁ ଫେରିଗଲେ। ଅନନ୍ୟା ଦୁଃଖରେ ଦିନକୁ ଦିନ ଭାଙ୍ଗି ପଡ଼ିଲେ। ତାଙ୍କ ପରିବାର ଲୋକ ଅନନ୍ୟାକୁ ମଜାକ ଉଡ଼ାଉଥିଲେ ଆଉ କହିଲେ, ଏମିତି ଗୋଟିଏ ପିଲାକୁ ଭଲ ପାଇଲୁ ଯେ ଶେଷରେ ସେ ତୁମକୁ ଛାଡ଼ି ଚାଲିଗଲା। କିନ୍ତୁ ଅନନ୍ୟା ସବୁ କଥା ଶୁଣି ଶାନ୍ତ ହୋଇ ରହିଲେ। ତାଙ୍କ ପାଇଁ ଅଭି ମାତ୍ର ଗୋଟିଏ ସ୍ମୃତି ହୋଇ ରହିଗଲେ। କିନ୍ତୁ ଭଲ ପାଇବା ଶେଷ ହେଲା ନାହିଁ। କିଛି ବର୍ଷ ପରେ ଅନନ୍ୟାଙ୍କ ଘର ଲୋକ ତାଙ୍କ ବିବାହ କଲେ ଗୋଟିଏ ସାଧାରଣ ଲୋକ ସହିତ, ଯାହାର ନାମ ଥିଲା ରମେଶ। ସେ ଜଣେ ଦିନମଜୁରିଆ କରୁଥିଲେ, କିନ୍ତୁ ମନରୁ ଭଲ ଥିଲେ। ସେମାନେ ଜୀବନର କଷ୍ଟକୁ ସହି ଖୁସି ହୋଇ ରହୁଥିଲେ। ଗୋଟିଏ ଦିନ ସହରର ଅବିନାଶ ତାଙ୍କ କମ୍ପାନୀ କାମରେ ଗାଁକୁ ଆସିଲେ। ସେ ଗୋଟିଏ ପ୍ରୋଜେକ୍ଟ ପାଇଁ ଯାଇଥିଲେ। ସେଠି ତାଙ୍କୁ ଚକିତ କଲା ଭଳି ଗୋଟିଏ ଜିନିଷ ଦେଖିଲେ। ଚା ଷ୍ଟଲ୍ ପାଖରେ ସେ ଅନନ୍ୟା ବସିଥିଲେ, କିନ୍ତୁ ଏବେ ସେ ଗୋଟିଏ ସାଧାରଣ ଘରଣୀ। ତାଙ୍କ ସନ୍ତାନ ରହିଥିଲେ। ସେ ଦୂରରୁ ଦେଖୁଥିଲେ, ତାଙ୍କ ଆଖିରୁ ଲୁହ ଖସି ପଡ଼ୁଥିଲା। ସେ ନିଜେ ଜାଣିଲେ, ଯେଉଁ ଝିଅକୁ ମୁଁ ପରୀକ୍ଷା କଲି ସେ ସତ୍ୟରେ ମୋତେ ଭଲ ପାଉଥିଲା, ମୁଁ ତାକୁ ସବୁଦିନ ପାଇଁ ହରେଇ ଦେଲି। ସେ ଅନନ୍ୟାର ଘରକୁ ଯାଇ ନିଜ ପରିଚୟ ଦେଲେ। ଅନନ୍ୟା ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ତୁମେ ବୋଧେ ସେଇ ଅଭି, ଯିଏ ମୋତେ କହୁଥିଲେ ମୁଁ ଗରିବ? ଅଭି ଆଖିରୁ ଲୁହ ଆସିଗଲା। ସେ କହିଲେ, ମୁଁ ଧନୀ ଥିଲି, କିନ୍ତୁ ତୁମ ପ୍ରେମକୁ ସତ୍ୟ ଜାଣିବାକୁ ଚାହୁଁଥିଲି। ମୁଁ ତୁମକୁ ମିଛ କହିଥିଲି, କିନ୍ତୁ ମୋ ମନ ସତ୍ୟ ଥିଲା। ଆଜି ମୁଁ ତୁମକୁ ଦେଖି ମୋ ଶାନ୍ତ ମିଳିଗଲା। ମୁଁ ତୁମକୁ ସେତିକି ଭଲ ପାଉଛି। ଅନନ୍ୟା ହସି କହିଲେ, ତୁମେ ଯାହା କଲ ଭଲ ପାଇଁ କଲ। ମୁଁ ତୁମକୁ ସମ୍ମାନ କରୁଛି, କିନ୍ତୁ ଏବେ ମୋର ଜୀବନ ଅନ୍ୟ ପଥରେ ଯାଇଛି। ତୁମେ ମୋ ସ୍ମୃତିରେ ସଦା ରହିବ। ଆଉ ତାପରେ ଅଭି ଅନନ୍ୟାର ଘର ବାହାରକୁ ଚାଲି ଆସିଲେ। ତାଙ୍କୁ ଯେମିତି ଲାଗିଲା ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ମନେ ମନେ ଭାବିଲେ, ମୁଁ ସହରର ସବୁଠାରୁ ବଡ଼ ଧନୀ, ହେଲେ ମୁଁ ଆଜି ମୋର ସବୁଠାରୁ ବଡ଼ ଧନ ହାରିଗଲି। ସେ ସହରକୁ ଫେରି ଆସିଲେ, କିନ୍ତୁ ସେଇ ଅନନ୍ୟାର ସ୍ମୃତି ତାଙ୍କ ମନରେ ସବୁଦିନ ପାଇଁ ରହିଗଲା। ଏଥିରୁ ଆମେ ଶିଖିବାକୁ ପାଇଲେ, ପ୍ରେମ କେବେ ଧନ ଦେଖେନି। ସତ୍ୟ ଓ ଭାବନା ହିଁ ପ୍ରେମର ମୂଳ। ଅଭି ଯଦି ସେହିଦିନ ସତ କହିଥାନ୍ତା, ହୁଏତ ସେମାନେ ଆଜି ଏକା ସାଙ୍ଗେ ଥାଆନ୍ତେ। ଜୀବନରେ କେବେ କାହାକୁ ପରୀକ୍ଷା କରିବା ଉଚିତ ନୁହଁ, କାହିଁକି ନା ସତ୍ୟ ପ୍ରେମ ପରୀକ୍ଷା ନୁହଁ, ସେଇଟା ଭାବନା ଓ ବିଶ୍ୱାସର ଅସୀମ ସାଗର।